ଭୀମ ଗୋଟେ ହାତୀ ଉପରେ ବସିକି ଗୋଟେ ଝିଅର ପିଛା କରୁଥାଏ, କାରଣ ସେ ଝିଅର ଖେଳନା ଭୀମ ପାଖରେ ରହିଯାଇଥାଏ। ଭୀମ ସେ ଖେଳନାକୁ ସେ ଝିଅକୁ ଫେରାଇବା ପାଇଁ ତା ପଛରେ ଯାଉଥାଏ। ଏ ସମୟରେ କାଳିଆ ଗୋଟେ ଓଟ ଉପରେ ବସିକି ଏହାକୁ ଦେଖିକି ଭୀମ ହାତୀ ଉପରୁ ତଳକୁ ଖସି ଆସିଥାଏ। କାଳିଆ ଅତି ଚତୁରତାର ସହିତ ଭୀମ ଠାରୁ ସେ ଖେଳନାଟି ନେଇକି ପଳାଇ ଯାଇଥାଏ। ଭୀମ କଣ ସେ ଖେଳନାଟିକି ସେ ଝିଅକୁ ଫେରାଇ ପାରିବ ନା ନାହିଁ, ସେ ବିଷୟରେ ଜାଣିବାକୁ ହେଲେ ଆପଣ ଯଦି ଓଡ଼ିଶାରୁ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଦର ଷ୍ଟେଟ୍ରୁ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। अरे अरे भैया, आप ऐसे भी इतना प्यार से बोलोगे तो ये लाइक भी नहीं करेंगे और सब्सक्राइब भी नहीं करेंगे। ये तो उन्हीं को लाइक करते हैं ना, जो इनको माँ की कसम देते हैं और ପୁଣି ଭୀମ ଦେଖେ ଯେ ଗୋଟେ ଲୋକ ଗୋଟେ ଓଟକୁ କିଛି ଘାସ ଦେଇ ତାକୁ ଅଟକାଉଥାଏ। ତାପରେ ଭୀମ ସେ ଘାସକୁ ନେଇ କାଳିଆର ଓଟ ପାଖକୁ ଫୋପାଡ଼ି ଦେଇଥାଏ। ଘାସ ଦେଖିକି କାଳିଆର ଓଟ ରହିଯାଇଥାଏ। ତାପରେ ଭୀମ କାଳିଆ ଠାରୁ ସେ ଖେଳନା ଛଡ଼େଇ ଆଣି ସେ ଝିଅକୁ ଫେରାଇ ଦେଇଥାଏ। ତାପରେ ସେ ଝିଅ ବହୁତ ମାତ୍ରାରେ ଖୁସି ହୋଇଥାଏ।